ପଢ଼ିବା ସମୟରେ ଯଦି ବାରମ୍ବାର ନିଦ ମାଡ଼ୁଛି ତାହେଲେ ସେଇଥିପାଇଁ ମୁଁ ଆଠଟି ଉପାୟ ନେଇ ଆସିଛି ଯାହାକି ଆପଣମାନେ ପାଠ ପଢ଼ିବା ସମୟରେ ନିଦ ହେବନି ଏବଂ ଯାହା ପଢ଼ିବେ ତାହା ମନେ ମଧ୍ୟ ରହିବ। ଯଦି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଆଠଟି ଉପାୟକୁ ଧ୍ୟାନର ସହିତ ଦେଖିବେ ଏବଂ ସେହିଗୁଡ଼ିକୁ ପଢ଼ିବା ସମୟରେ କାମରେ ଲଗାଇବେ ତାହେଲେ ଆଉ କେବେ ବି ନିଦ ହେବନି, ତା ସହିତ ଯାହା ପଢ଼ିବେ ମନେ ବି ରହିବ। ପ୍ରିୟ ଛାତ୍ରଛାତ୍ରୀ, ଆପଣମାନେ କାହାକୁ ଦେଖିଥିବେ କିମ୍ବା ନିଜ ମଧ୍ୟରେ ତାହା ଘଟିଥିବ, ପଢ଼ୁଥିବା ସମୟରେ ଢୁଙ୍କୁରା ମାରୁଛି, ବାରମ୍ବାର ଆଖିପତା ପଡ଼ିଯାଉଛି, କିନ୍ତୁ ଏପଟେ ପରୀକ୍ଷା ପାଖେଇ ଆସିଲାଣି, ପଢ଼ିବାକୁ ବାଧ୍ୟ। ଯଦି ଆପଣ ନିଦ ମାଡ଼ୁଛି ବୋଲି ଶୋଇପଡ଼ିବେ ତାହେଲେ ସବୁ ଗଲା। ଏହି ପରିପ୍ରେକ୍ଷୀରେ ଆପଣ କ'ଣ କରିବେ? ସେଇଥିପାଇଁ ନମ୍ବର ୱାନ୍ ଉପାୟ, ପଢ଼ିବା ସମୟରେ କଫି କିମ୍ବା ଚାହା ପିଇ ପିଇ ପଢ଼ନ୍ତୁ। ପଢ଼ିବା ସମୟରେ ଯଦି ନିଦ ମାଡ଼ିଯାଏ ତାହେଲେ ସାଙ୍ଗେ ସାଙ୍ଗେ ଏକ କପ୍ କଫି କିମ୍ବା ଚାହା ପାଖରେ ରଖନ୍ତୁ ଏବଂ ପଢ଼ିବା ସମୟରେ ଟିକିଏ ଟିକିଏ ପିଉଥାନ୍ତୁ। ଆପଣ ଜାଣନ୍ତି, ଚାହା କିମ୍ବା କଫିରେ କାଫିନ୍ ନାମକ ଗୋଟିଏ ଏନର୍ଜି ବୁଷ୍ଟର ଥାଏ। ଯେତେବେଳେ ଆପଣମାନେ ନିଦ ମାଡ଼ୁଥିବ ସେତେବେଳେ ଚାହା କିମ୍ବା କଫି ପିଇବେ ତାହେଲେ ଆପଣଙ୍କର ମସ୍ତିଷ୍କ ସବୁବେଳେ ଆକ୍ଟିଭ ରହିବ। ପଢ଼ିବା ସମୟରେ ଅଳସୁଆ ଏବଂ ଥକାପନ ରହିବ ନାହିଁ ଏବଂ ଆଖି ମଧ୍ୟ ପଡ଼ିବ ନାହିଁ। ଦେହ ପୁରା ସତେଜ ରହିବ ଏବଂ ଯାହା ପଢ଼ିବେ ମନେ ବି ରହିବ। ନମ୍ବର ଦୁଇ, ଭରପୁର ଆଲୋକ ଲଗାଇ ପଢ଼ାପଢ଼ି କରନ୍ତୁ। ଯଦି ଆପଣ ସେଜରେ ଆଉଜି ଅଳ୍ପ ଆଲୋକରେ ତକିଆରେ ରହି ଆପଣମାନେ ପଢ଼ୁଛନ୍ତି ତାହେଲେ ଏହି ସମୟରେ ନିଶ୍ଚିତ ନିଦ ମାଡ଼ିବ। ସେଇଥିପାଇଁ ଆପଣ ପଢ଼ିବା ସମୟରେ ଆପଣଙ୍କର ଆଖପାଖରେ ନିଶ୍ଚିତ ଆଲୋକ ରହିବା ଜରୁରୀ। ଏହିଭଳି ପଢ଼ିବା ଦ୍ୱାରା ଆପଣଙ୍କର ଶରୀରରୁ ମିଲାଟୋନିନ୍ ହାର୍ମୋନ୍ ପୁରା ସକ୍ରିୟ ରହିବ, ଯାହାଫଳରେ ପଢ଼ିବା ସମୟରେ ନିଦ ଜମା ମାଡ଼ିବ ନାହିଁ। ନମ୍ବର ତିନି, ପଢ଼ିବା ସମୟରେ ନିଦ ମାଡ଼ିଲେ ବାରମ୍ବାର ମୁହଁକୁ ଧୁଅ। ଅଳ୍ପ ଉଷୁମ ପାଣି ହେଉ କିମ୍ବା ଥଣ୍ଡା ପାଣି ହେଉ, ପଢ଼ିବା ସମୟରେ ଯଦି ନିଦ ଆସେ ତାହେଲେ ମୁହଁକୁ ଧୋଇ ପକାନ୍ତୁ। କେବେ କେବେ ଥକି ଯାଇଥିବା କାରଣରୁ ପଢ଼ିବା ସମୟରେ ପାଠ ପଢ଼ିବା ପାଇଁ ମନ ହୁଏନି, ତା ସହିତ ନିଦ ବି ମାଡ଼ି ଆସିଥାଏ। ଏହି ସମୟରେ ଆପଣ ଯଦି ମୁହଁ ଧୋଇବେ ତାହେଲେ ଆପଣଙ୍କୁ ନିଦ ମାଡ଼ିବନି ଆଉ ନିଜକୁ ସୁସ୍ଥିର ଲାଗିବ। ଚାରି ନମ୍ବର, ପଢ଼ିବା ସମୟରେ ନିଦ ମାଡ଼ିଲେ ଆପଣ ଆପଣଙ୍କର ପସନ୍ଦର ଗୀତ ଶୁଣନ୍ତୁ। ହେଉଛି ତ, କାନରେ ଇୟରଫୋନ୍ ଦେଇ ଶୁଣି ଶୁଣି ଆପଣ ଟିକେ ନାଚି ପକାନ୍ତୁ କିମ୍ବା ଆପଣମାନେ ଆପଣଙ୍କର ମନ ପସନ୍ଦର ଗୀତଟିକୁ ମନ ଦେଇ ଏନ୍ଜୟ ମଧ୍ୟ କରନ୍ତୁ। ହେଉଛି ତ, ଗୀତ ସହିତ ଆପଣ ପାଳିଆ ମଧ୍ୟ ଧରନ୍ତୁ, ଯାହାଫଳରେ ଆପଣ ପଢ଼ିବା ସମୟରେ ନିଦ ମୁଖ୍ୟ ରୋଲ୍ କରୁଥିଲା ସେହି ନିଦ ଭଳି ମୁଖ୍ୟ ରୋଲ୍କୁ ହଟେଇବା ପାଇଁ ଆଉ ଗୋଟିଏ ଭଲ ଜିନିଷ ଆପଣ ପାଖକୁ ଆସିଗଲା, ଯାହାଫଳରେ ଆପଣଙ୍କର ନିଦ ଉଡ଼ିଯିବ ଏବଂ ମନ ଫୁର୍ତ୍ତି ରହିବ। ତାପରେ ଆପଣ ପୁଣି ଥରେ ଆପଣ ପଢ଼ାପଢ଼ି ଆରମ୍ଭ କରିପାରିବେ। ନମ୍ବର ଫାଇଭ, ଯଦି ଆପଣଙ୍କୁ ପଢ଼ିବା ସମୟରେ ବାରମ୍ବାର ଢୁଙ୍କୁରା ମାଡ଼ୁଛି ତାହେଲେ ଆପଣ ଟିକିଏ ଶୋଇପଡ଼ନ୍ତୁ। ତାହା ବି କେଉଁ ଜାଗାରେ? ଯେଉଁ ଜାଗାରେ ଆପଣ ପଢ଼ୁଥିଲେ ସେଇ ଜାଗାରେ ହିଁ ଟିକିଏ ଆଉଜି ଶୋଇପଡ଼ନ୍ତୁ। ଆପଣ ନିଜର ମନକୁ କଷ୍ଟ ଦେଇ ବାରମ୍ବାର ପଢ଼ିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି ଆପଣଙ୍କୁ ଢୁଙ୍କୁରା ମାଡ଼ୁଛି ତାହେଲେ ଆପଣ ତାକୁ ସ୍ୱାଗତ କରନ୍ତୁ ଏବଂ ଟିକିଏ ଶୋଇପଡ଼ନ୍ତୁ। ଆଉ ଗୋଟିଏ କଥା, ଆପଣମାନେ ପଢ଼ିବା ସମୟରେ ବାରମ୍ବାର ନିଦ ହେବାର ମୂଳ କାରଣ ହେଉଛି ଆପଣମାନେ ଜଣେ ସୁସ୍ଥ ମନୁଷ୍ୟ ଯେତିକି ସମୟ ଶୋଇବା କଥା ସେତିକି ସମୟ ଆପଣ ଠିକ୍ସେ ଶୋଉନାହାନ୍ତି। ଆପଣ ଦିନକୁ ନିଶ୍ଚିତ 7-8 ଘଣ୍ଟା ଶୋଇବା ଜରୁରୀ। ଯଦି ଆପଣ 7-8 ଘଣ୍ଟା ଶୋଉନାହାନ୍ତି ତାପରେ ପାଠ ପଢ଼ୁଛନ୍ତି ଆଉ ନିଦ ମାଡ଼ିଲେ ସେଇ ନିଦକୁ ଆପଣ ହଟେଇବା ପାଇଁ ଚେଷ୍ଟା କରୁଛନ୍ତି ତାହେଲେ ଆପଣଙ୍କର ଦେହ ଖରାପ ହେବାର ଯଥେଷ୍ଟ ଗ୍ୟାରେଣ୍ଟି ରହିଛି। ସେଇଥିପାଇଁ ଆପଣଙ୍କର ଶୋଇବାର ନିୟମିତ ହେବା ଦରକାର। ଠିକ୍ ସମୟରେ ଶୁଅନ୍ତୁ ଏବଂ ଠିକ୍ ସମୟରେ ଉଠନ୍ତୁ, ତାହା ବି ଦିନକୁ 7-8 ଘଣ୍ଟା ନିଶ୍ଚିତ ଶୁଅନ୍ତୁ। ନମ୍ବର ସିକ୍ସ, ପଢ଼ିବା ସମୟରେ ପର୍ଯ୍ୟାପ୍ତ ପରିମାଣରେ ପାଣି ପିଅନ୍ତୁ। ଆପଣମାନେ ଛାତ୍ରଛାତ୍ରୀ ହେଇଥିବା ହେତୁ ଆପଣ ଦିନସାରା ପାଣି ତ ପିଅନ୍ତୁ, କିନ୍ତୁ ରାତ୍ରିରେ ପଢ଼ିବା ସମୟରେ ନିଦ ନ ଲାଗୁ ବୋଲି ପାଖରେ ଆଉ 2 ଲିଟରିଆ ବୋତଲ ରଖନ୍ତୁ। ଆଉ ଯେତେବେଳେ ଆପଣମାନେ ପଢ଼ାପଢ଼ି ଆରମ୍ଭ କରିବେ ମଝି ମଝିରେ ଢୁକେ ଢୁକେ ପାଣି ପିଅନ୍ତୁ।
ଏଇଭଳି ଭାବେ ଆପଣ ପଢ଼ିବା ସମୟରେ ବାରମ୍ବାର ପାଣି ପିଇବା ଦ୍ୱାରା ଆପଣଙ୍କୁ ବାରମ୍ବାର ପର୍ସିରା ବି ଲାଗିପାରେ, ଯାହାକି ଆପଣଙ୍କର ନିଦ ଭାଙ୍ଗିବାରେ ଯଥେଷ୍ଟ ସହାୟକ ହେବ। ବର୍ତ୍ତମାନ ନମ୍ବର ସାତ, ଯଦି ଆପଣମାନଙ୍କୁ ପଢ଼ିବା ସମୟରେ ନିଦ ମାଡ଼ୁଛି ତାହେଲେ ଆଉ ଗୋଟିଏ ବେଷ୍ଟ ଉପାୟ ଆପଣ କରିପାରିବେ। ପଢ଼ିବା ସମୟରେ ବହିପତ୍ର ରଖି ଆପଣ ଏପଟେ ସେପଟେ ବୁଲନ୍ତୁ। ଯଦି ଘରେ ପାଚିଲା ଟମାଟୋ ଅଛି ତାହେଲେ ପାଚିଲା ଟମାଟୋଟିଏ ଖାଇ ପକାନ୍ତୁ। ଆଉ କିଛି ଆପଣଙ୍କ ଦ୍ୱାରା ହେଇପାରୁଛି ତାହେଲେ ଆପଣ କଷ୍ଟକର କିଛି ବ୍ୟାୟାମ ବା ଆସନଗୁଡ଼ିକ କରନ୍ତୁ। ଆଉ ଆପଣ ଚାହିଁଲେ ଆପଣଙ୍କର ମୁଣ୍ଡ ତଳେ କରନ୍ତୁ ଏବଂ ଗୋଡ଼ ଉପରେ କରନ୍ତୁ କୌଣସି ଗୋଟିଏ କାନ୍ଥର ସାହାରାରେ। ଏହିଭଳି ସବୁ କରନ୍ତୁ, ଦେଖିବେ ଆପଣଙ୍କର ନିଦ ଭାଙ୍ଗିଯିବ ଏବଂ ପୁଣି ଥରେ ଆପଣ ପଢ଼ିବା ପାଇଁ ଆରମ୍ଭ କରିପାରିବେ। ବର୍ତ୍ତମାନ ନମ୍ବର ଏଇଟ, ବଡ଼ ପାଟି କରି ପଢ଼ିବା। ଆପଣ ଯାହା ଲେଖିଛନ୍ତି ନୋଟ୍ସରେ ସେହିଗୁଡ଼ିକୁ ଆପଣ ବଡ଼ ପାଟିରେ ପଢ଼ନ୍ତୁ କିମ୍ବା କୌଣସି ବହିକୁ ବଡ଼ ପାଟିରେ ପଢ଼ନ୍ତୁ। ଏହିଭଳି କରିବା ଦ୍ୱାରା ଆପଣଙ୍କର ମସ୍ତିଷ୍କରେ ଥିବା ଝାଉଁଳି ଯାଇଥିବା ଟିସୁ ଗୁଡ଼ିକ ପୁଣି ଥରେ ଆକ୍ଟିଭ୍ ରହିବ। କିମ୍ବା ପଢ଼ିବା ସମୟରେ ନିଦ ମାଡ଼ିଲେ ଆପଣଙ୍କର କୌଣସି ଗୋଟିଏ ରଫ୍ ଖାତା ଆଣି ତା ଉପରେ ଆପଣଙ୍କୁ ପସନ୍ଦ ଲାଗୁଥିବା କୌଣସି ଗୋଟିଏ ଚିତ୍ରଟିଏ ବନାନ୍ତୁ। କିମ୍ବା ଆପଣଙ୍କର କ୍ଲାସ୍ର କୌଣସି ଗୋଟିଏ ସହଜ ମ୍ୟାଥମେଟିକ୍ସକୁ ବାହାର କରି ତାହାର ପ୍ରଶ୍ନକୁ ସମାଧାନ କରନ୍ତୁ। ଏହିଭଳି ଆପଣ କରିବା ଦ୍ୱାରା ଆପଣଙ୍କର ଶୋଇଯାଉଥିବା ମସ୍ତିଷ୍କ ପୁଣି ଥରେ ଜାଗି ଉଠିବ। ପ୍ରିୟ ଛାତ୍ରଛାତ୍ରୀ, ଆପଣମାନେ ଯେତେବେଳେ ପଢ଼ିବା ସମୟରେ ଯଦି ନିଦ ମାଡ଼େ ତାହେଲେ ଆଜି ମୁଁ ଯାହା ସବୁ ଆଠଟି ଉପାୟ କହିଛି ସେହି ପ୍ରତ୍ୟେକ ଆଠଟି ଉପାୟ ମଧ୍ୟରୁ ଯେକୌଣସି ଉପାୟକୁ ଆପଣଙ୍କ କାର୍ଯ୍ୟରେ ଲଗାନ୍ତୁ। ଯଦି କୌଣସି ଉପାୟ ଫେଲର୍ ମାରିଗଲା ତାହେଲେ ଅନ୍ୟ ଏକ ଉପାୟକୁ ଆପଣ ଚେଷ୍ଟା କରନ୍ତୁ। ମୁଁ ତ କହିବି ଏହି ଆଠଟି ଉପାୟ ମଧ୍ୟରୁ କୌଣସି ଗୋଟିଏ ବି ଉପାୟ ଫେଲର୍ ମାରିବ ନାହିଁ। ଏହି ଉପାୟରେ ଆପଣ ପଢ଼ିବା ସମୟରେ ନିଦକୁ ଅଟକାଇ ପାରିବେ ଏବଂ ଆରାମସେ ପଢ଼ିପାରିବେ। ଏହି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ ନ କରିଥିଲେ ତୁରନ୍ତ ସବସ୍କ୍ରାଇବ୍ କରିପକାନ୍ତୁ, ଯେହେତୁ ଆଗକୁ ଏହିଭଳି ଭିଡ଼ିଓ ବାରମ୍ବାର ଆସିବ ଏବଂ ମୁଁ ଆପଣମାନଙ୍କୁ ଅଧ୍ୟୟନ କ୍ଷେତ୍ରରେ ମୋଟିଭେଟ୍ କରୁଥିବି।